ଆମେ ଜାଣୁ ଯେ ପ୍ରତ୍ୟେକ ମହିଳା ଏବଂ ଝିଅଙ୍କର ଜୀବନରେ ସୁରକ୍ଷିତ ଅନୁଭବ କରିବା ଏବଂ ଆଗକୁ ବଢ଼ିବାର ଅଧିକାର ଅଛି। ଆମେ ନିରାପଦ ଏବଂ ହିଂସାମୁକ୍ତ କର୍ମକ୍ଷେତ୍ର ଏବଂ ସମ୍ପ୍ରଦାୟ ସୁନିଶ୍ଚିତ କରିବା ପାଇଁ ପ୍ରତିବଦ୍ଧ। ତୁମେ, ମୁଁ, ସମସ୍ତେ ଆମେ ବୟନ ଶିଳ୍ପ ମିଳିତ ସଂଘ, ଟିଆଇସି। ପ୍ରତି ତିନି ଜଣରେ ଜଣେ ମହିଳା ତାଙ୍କ ଜୀବନରେ ହିଂସାର ସମ୍ମୁଖୀନ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 40 ପ୍ରତିଶତରୁ କମ୍ ସାହାଯ୍ୟ ମାଗିଛନ୍ତି ଏବଂ 10% ପୋଲିସ ପାଖରେ ପହଞ୍ଚି ପାରନ୍ତି। ଆପଣ ସାହାଯ୍ୟ କରିବାରୁ ପଛଘୁଞ୍ଚା ଦିଅନ୍ତୁ ନାହିଁ। ହାତ ବଢ଼ାନ୍ତୁ, ସେମାନଙ୍କ ସାହସ ବୃଦ୍ଧି କରନ୍ତୁ। ଆଜି ହିଂସା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତୁ। ଯଦି ଏବେ ନୁହେଁ, ତେବେ କେବେ? ଯଦି ଆପଣ ନୁହନ୍ତି, ତେବେ କିଏ? ସମସ୍ତେ ଏହା ଶୁଣିଛନ୍ତି, ସମସ୍ତେ ଏହା କହିଛନ୍ତି। ମହିଳା ଏବଂ ଝିଅମାନେ ସମ୍ମୁଖୀନ ହେଉଥିବା ହିଂସାର ଅନେକ କାରଣ ଅଛି। ସଂସ୍କୃତି, ପରମ୍ପରା, ପକ୍ଷପାତ, ଯାହା ସବୁ ପୁରୁଷ ଏବଂ ମହିଳାଙ୍କ ମଧ୍ୟରେ ଭେଦଭାବକୁ ପ୍ରୋତ୍ସାହିତ କରେ, ମହିଳାଙ୍କୁ ପୁରୁଷମାନଙ୍କ ଉପରେ ନିର୍ଭରଶୀଳ କରିଥାଏ। କିନ୍ତୁ ଆପଣ ଜାଣିଛନ୍ତି କି ମହିଳାଙ୍କ ବିରୁଦ୍ଧରେ ହିଂସାର ସବୁଠୁ ବଡ଼ କାରଣ କ'ଣ? ଯେଉଁମାନେ ହିଂସା କରନ୍ତି, କାହିଁକି କେହି ସେମାନଙ୍କୁ ରୋକୁନାହାନ୍ତି? କାହିଁକି କେହି କହୁନାହାନ୍ତି? କହିବା ବନ୍ଦ କରନ୍ତୁ ନାହିଁ ଏବଂ ହିଂସା ବନ୍ଦ କରନ୍ତୁ। ବାହାନା କରନ୍ତୁ ନାହିଁ, ଏବେ ହିଂସାକୁ ବନ୍ଦ କରନ୍ତୁ। ପୁଅମାନଙ୍କୁ ମହିଳାଙ୍କ ତୁଳନାରେ ଅଧିକ ସୁବିଧା ଦିଆଯିବା ଉଚିତ। ଭଉଣୀମାନେ, ଆମେ ଦେଖିଛୁ ଯେ ପୁଅମାନଙ୍କୁ କିପରି ଭଲ ବ୍ୟବହାର କରାଯାଏ। ଝିଅମାନଙ୍କୁ କାହିଁକି କମ୍ ଖାଦ୍ୟ, ଯତ୍ନ କିମ୍ବା ସୁଯୋଗ ଦିଆଯିବ? ଆମେ କମ୍ ନୁହେଁ। ଆସନ୍ତୁ ଆମର ଝିଅମାନଙ୍କୁ ପଛରେ ନୁହେଁ, ସମାନ ଭାବରେ ଠିଆ ହେବା ପାଇଁ ବଡ଼ କରିବା। ମହିଳାମାନେ କେବଳ ଆର୍ଥିକ ଆବଶ୍ୟକତା ଥିଲେ କାମ କରିବା ଉଚିତ। କାମ ଆମ ଟଙ୍କା ଅପେକ୍ଷା ଅଧିକ ମହତ୍ତ୍ୱ ଦେଇଥାଏ। ଏହା ଆମକୁ ଶକ୍ତି ଏବଂ ସମ୍ମାନ ଦେଇଥାଏ। ଆବଶ୍ୟକତା ପାଇଁ ଅପେକ୍ଷା କରନ୍ତୁ ନାହିଁ। ଆମର ଝିଅମାନଙ୍କୁ କାମ କରିବାକୁ ଦିଅନ୍ତୁ, କାରଣ ସେମାନେ କାମ କରିବାକୁ ଚାହାନ୍ତି। ଯଦିଓ ଜଣେ ମହିଳା ଶିକ୍ଷିତ, ତାଙ୍କର କର୍ତ୍ତବ୍ୟ ହେଉଛି ଘର। ଝିଅମାନେ, ଆପଣଙ୍କର ଶିକ୍ଷା କେବଳ ଘରେ ରୋଷେଇ କରିବା କିମ୍ବା ସଫା କରିବା ନୁହେଁ, ଏହା ଆପଣଙ୍କର ଭବିଷ୍ୟତ ଗଠନ ପାଇଁ। ଆପଣ ଆପଣଙ୍କର ଘରର ଯତ୍ନ ନେଇପାରିବେ ଏବଂ ଆପଣଙ୍କର ସ୍ୱପ୍ନକୁ ଅନୁସରଣ କରିପାରିବେ। ଯେତେବେଳେ ଆପଣ ଉଭୟ କରିପାରିବେ, ସେତେବେଳେ ଗୋଟିଏ କାହିଁକି ବାଛିବେ? ପୁରୁଷମାନେ ଘର କାମରେ ସାହାଯ୍ୟ କରିବା ଉଚିତ। ଭଉଣୀମାନେ, ଘରର ସବୁ କାମ କେବଳ ମହିଳାଙ୍କ କାମ ନୁହେଁ। ରୋଷେଇ ଏବଂ ସଫା କରିବା କେବଳ ଆମ ପାଇଁ ନୁହେଁ, ପୁରୁଷମାନେ ମଧ୍ୟ କାମ କରିବା ଉଚିତ। ଏହା ସେମାନଙ୍କ ମଧ୍ୟ ଘର ଅଟେ। କେବଳ ଖରାପ ଝିଅମାନଙ୍କ ପୁରୁଷ ବନ୍ଧୁ ଥାଆନ୍ତି। ମାଆମାନେ, ପୁରୁଷ ବନ୍ଧୁ ରହିବା ଝିଅମାନଙ୍କୁ ଖରାପ କରେ ନାହିଁ। ବନ୍ଧୁତା ଭଲ ନୁହେଁ। ଆସନ୍ତୁ ବିଶ୍ୱାସ ଶିଖାଇବା, ଭୟ ନୁହେଁ। ଝିଅମାନେ କାହା ସହିତ କଥାବାର୍ତ୍ତା କରନ୍ତି ତାହା ଦ୍ୱାରା ସେମାନଙ୍କୁ ଖରାପ ଭାବିବା ଉଚିତ ନୁହେଁ।